ମୋର ସୃଷ୍ଟିର ପ୍ରତ୍ୟେକଟି ବସ୍ତୁକୁ ନିରୀକ୍ଷଣ କର। ସବୁଠି ଚାଲିଛି ରଥଯାତ୍ରା, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି ସୂର୍ଯ୍ୟଙ୍କର ରଥ, ଗିରିଠାରୁ ସମୁଦ୍ର ପର୍ଯ୍ୟନ୍ତ ଚାଲିଛି ସରିତର ରଥ, ପବନର ରଥ ତ ପ୍ରତି ମୁହୂର୍ତ୍ତରେ ସମଗ୍ର ସଂସାର ଘୁରୁଛି, ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଛି ତୁମ ଜୀବନର ରଥ। ସୃଷ୍ଟିର ଏ ମହାନ ରଥଯାତ୍ରାକୁ ନିରୀକ୍ଷଣ କର, ସୃଷ୍ଟିକୁ ଭଲ ପାଅ, ତୁମର ମନକୁ କରିଦିଅ ବଡ଼ଦାଣ୍ଡ, ଆଖି ବନ୍ଦ କରି ମନଶ୍ଚକ୍ଷୁରେ ଦର୍ଶନ କର ମୋର ଚକା ନେତ୍ରକୁ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରଥଯାତ୍ରା ଉପରେ ଏକ ସ୍ୱତନ୍ତ୍ର ନିବନ୍ଧ, ମନକୁ କରିଦିଅ ବଡ଼ଦାଣ୍ଡ। 15 ଦିନ ହେବ ତୁମ ସହ ମୋର ଦେଖା ହୋଇନି, ମୋ ଉପରେ ପାଣି ଢାଳି ଢାଳି ମନ ଶାନ୍ତି ହେଲା ପରେ ମୋତେ ନେଇ ଅଣସର ଘରେ ରଖିଲେ। କହିଲେ କ'ଣ ନା, ମୋତେ ଜ୍ୱର ହେଲା, ଜ୍ୱର ଲାଗି ଔଷଧ ଦେଲେ, ପଥି ଦେଲେ, ହେଲେ ସେମାନେ ଜାଣନ୍ତି ନାହିଁ ମୋତେ ଜ୍ୱର ବା କିଛି ରୋଗବାଧିକା ହୁଏ ନା, କାରଣ ଏସବୁ ମୋର ସୃଷ୍ଟି ତ, ଏମାନେ ମୋତେ ଆକ୍ରମଣ କରିବେ କେମିତି। ହଁ, ଏ କଥା ସତ୍ୟ, ମୋର ଭକ୍ତମାନଙ୍କୁ ନ ଦେଖିବା ଦ୍ୱାରା ମୋର ମନ ବ୍ୟାକୁଳ ହେଉଛି, ତୁମମାନଙ୍କର ଶ୍ରଦ୍ଧା ସ୍ନେହ ଭଲ ପାଇବାରେ ମୁଁ ବନ୍ଧା, ସେଇଥିପାଇଁ ତ ତୁମମାନଙ୍କର ଭାବ ବିନୋଦିଆ ନାଁଟି ମୋର ବହୁତ ପ୍ରିୟ। ମୋର ବ୍ରହ୍ମ କ'ଣ, ମୋତେ ତୁମେମାନେ କେତେ ଜାଣିଛ, କେତେ ବୁଝିଛ। ଉପନିଷଦ କହେ, ମନରେ ଯାହାକୁ ବୁଝି ହୁଏ ନାହିଁ, ଅଥଚ ମନ ଯାହାଦ୍ୱାରା ବୁଝେ, ଆଖିରେ ଯାହାକୁ ଦେଖି ହୁଏ ନାହିଁ, ଅଥଚ ଆଖି ଯାହାଦ୍ୱାରା ଦେଖେ, କାନରେ ଯାହାକୁ ଶୁଣି ହୁଏ ନାହିଁ, ଅଥଚ କାନ ଯାହାଦ୍ୱାରା ଶୁଣେ, କଥାରେ ଯାହାକୁ ବର୍ଣ୍ଣନା କରିହୁଏ ନାହିଁ, କଥା ଯାହାଦ୍ୱାରା ବର୍ଣ୍ଣିତ ହୁଏ, ପ୍ରାଣରେ ଯାହାକୁ ଜୀବନ୍ତ କରି ହୁଏ ନାହିଁ, ଅଥଚ ପ୍ରାଣ ଯାହାଦ୍ୱାରା ଜୀବନ୍ତ ହୁଏ, ସେ ହେଉଛି ବ୍ରହ୍ମ। ମୁଣ୍ଡକ ଉପନିଷଦରେ ଅଛି, ରୁକ୍ ପ୍ରଭୃତି ବେଦ ଠାରୁ ଆରମ୍ଭ କରି ଗିରି ନଦୀ ସମୁଦ୍ର ପର୍ଯ୍ୟନ୍ତ ସବୁ ସେଇ ବ୍ରହ୍ମଙ୍କଠାରୁ ସୃଷ୍ଟି ହୋଇଛି, ଏହା ସବୁର ଅନ୍ତରାତ୍ମା ରୂପେ ସମସ୍ତଙ୍କୁ ଶକ୍ତିମାନ କରି ରଖିଛି। ସେ ପୁଣି ବାୟୁ ପରି ବା ସୂର୍ଯ୍ୟ ପରି ସର୍ବଭୂତରେ ଅନ୍ତରରେ ଅଛନ୍ତି, ମାତ୍ର କାହାରି ସୁଖ ଦୁଃଖ ବିକାରାଦିରେ ଲିପ୍ତ ନୁହନ୍ତି। ସେ ପୁଣି ସବୁ ମନୁଷ୍ୟ ଭିତରେ ବିଦ୍ୟମାନ, ଆଧୁନିକ ବିଜ୍ଞାନ ମଧ୍ୟ ବ୍ରହ୍ମକୁ ସମର୍ଥନ କରେ। ବୈଜ୍ଞାନିକମାନେ କହନ୍ତି, ବିଶ୍ୱ ସୃଷ୍ଟି ହୋଇଛି ଶୂନ୍ୟ ମୁହୂର୍ତ୍ତରେ ଏକ ବିରାଟ ବିସ୍ଫୋରଣ ଦ୍ୱାରା। ଏହି ବିସ୍ଫୋରଣ ହୋଇଥିଲା ଏକ ଶକ୍ତିପିଣ୍ଡର, ଏଥିରେ ଥିବା ଶକ୍ତି ଓ ଏହାର ସ୍ୱରୂପକୁ ଶବ୍ଦରେ ବ୍ୟାଖ୍ୟା କରିହେବ ନାହିଁ। ବେଦ ଓ ଉପନିଷଦରେ ହିଁ ଏହାକୁ କୁହାଯାଇଛି ବ୍ରହ୍ମ। ବେଦାନ୍ତ ଦର୍ଶନ କୁହେ, ବ୍ରହ୍ମ ହିଁ ଜଗତରେ ଏକ ଓ ଅନ୍ୟତମ କାରଣ। ଅନେକ ବ୍ରହ୍ମକୁ ତେଜପୁଞ୍ଜ ଭାବେ କଳ୍ପନା କରିଛନ୍ତି, କିନ୍ତୁ ଉପନିଷଦ କହୁଛି ବ୍ରହ୍ମ ଚିରନ୍ତନ ଏବଂ ସେ ଅମୃତ। ତୈତରୀୟ ଉପନିଷଦରେ ଅଛି, ବ୍ରହ୍ମ ନିଜକୁ ନିଜେ ଜଗତ ରୂପରେ ପରିଣତ କରିଛନ୍ତି। ସେଇ ବ୍ରହ୍ମ ବୋଲି ମୋତେ ଆଖ୍ୟା ଦେଇ ତମେ କୁହ, ମୋ ସହିତ ମିଶିଗଲେ ତୁମର ନିର୍ବାଣ ପ୍ରାପ୍ତି ହେବ, ଆଉ ପୁନର୍ଜନ୍ମ ହେବ ନାହିଁ। ସମସ୍ତ ମାନବୀୟ ଲୀଳା ମୋ ଲାଗି ତୁମେମାନେ ଆୟୋଜନ କର, ମୋର ନବଯୌବନ ଦର୍ଶନ କରାଅ। ଭକ୍ତଗଣ, ମୋର କ'ଣ ଜନ୍ମ ଥାଏ ଯେ ଯୌବନ ଆସିବ? ବାଲ୍ୟ ଯୌବନ ଆଉ ଜରା ଏସବୁ ମନୁଷ୍ୟମାନଙ୍କର, ତୁମେମାନେ ଜନ୍ମ ହେବ, ବଡ଼ ହେବ, ତୁମମାନଙ୍କର ଯୌବନ ଆସିବ, ତୁମେ ବୃଦ୍ଧ ହେବ, ମୃତ୍ୟୁବରଣ କରିବ, ଏସବୁ ତୁମର ଜୀବନର ଗୋଟିଏ ଗୋଟିଏ ପର୍ଯ୍ୟାୟ, ମାତ୍ର ତୁମର ଆତ୍ମାର ନୁହେଁ। ଆତ୍ମା କେବେ ଜନ୍ମ ହୁଏ ନା କି ବଡ଼ ହୁଏ ନା କି ମରେ ନା, ମୋ ସହିତ ତ
ତୁମର ସମ୍ପର୍କ ଦେହର ସମ୍ପର୍କ ନୁହେଁ, ଆତ୍ମାର ସମ୍ପର୍କ। ମୁଁ ତୁମକୁ ସୃଷ୍ଟି କରିଛି, ସୃଷ୍ଟି କରିଛି ସମଗ୍ର ବ୍ରହ୍ମାଣ୍ଡକୁ। ତୁମମାନଙ୍କୁ ଦାୟିତ୍ୱ ଦେଇଛି ମୋର ସୃଷ୍ଟିକୁ ସୁନ୍ଦରରୁ ସୁନ୍ଦରତର କରିବା ପାଇଁ। ଏହା ହିଁ ହେଉଛି ମୋର ଉପାସନା। ତୁମେ କିନ୍ତୁ ସୃଷ୍ଟିର ଆରମ୍ଭରୁ ମାତି ଯାଇଛ ମୋର ଲୌକିକ ଉପାସନାରେ। ମୋତେ ବି ଭଲ ଲାଗୁଛି ଏସବୁ, ତୁମର କ୍ଷେତ୍ର, ତୁମର ମନ୍ଦିର, ଦେଉଳ, ମୂର୍ତ୍ତି, ପୂଜାପାଠ, ଏସବୁ ଯେତେବେଳେ ପର୍ଯ୍ୟନ୍ତ ମୋର ସୃଷ୍ଟିର ଶୃଙ୍ଖଳା ରକ୍ଷା ନିମିତ୍ତ ଅଛି ସେତେବେଳେ ଯାଏଁ ଠିକ୍ ଅଛି। ହେଲେ ଏହା ଯେତେବେଳେ ଏକ ସାମାଜିକ ଶୃଙ୍ଖଳାର ବିରୁଦ୍ଧାଚରଣ କରେ ସେତେବେଳେ ଏହାକୁ ବଦଳାଇବା ଦରକାର। ଆଜି ହେଉଛି ରଥଯାତ୍ରା, ମନେ ରଖ ରଥଯାତ୍ରା ମୋର ତୁମକୁ ଦେଖିବା ଲାଗି, ତୁମେ ମୋତେ ନୁହେଁ। କାରଣ ତୁମର ମୁକ୍ତି ମୋର ଦାୟିତ୍ୱ, ତୁମର ନୁହେଁ। ତୁମର ମୁକ୍ତି ଲାଗି ତୁମକୁ ସ୍ୱତନ୍ତ୍ର କିଛି କରିବା ଦରକାର ନାହିଁ। ତୁମକୁ ମୁଁ ଯାହା ଦାୟିତ୍ୱ ଦେଇଛି ତାହା ହିଁ କର। ତୁମରି ବେଦ ଉପନିଷଦରେ ମୁଁ ବାରମ୍ବାର କହିଛି, ଏ ସମଗ୍ର ସୃଷ୍ଟି ହେଉଛି ମୋର। ଗିରି, ନଦୀ, ସମୁଦ୍ରଠାରୁ ଆରମ୍ଭ କରି ବୃକ୍ଷଲତା, ଜୀବଜନ୍ତୁ, ଜନପଦ ସବୁଠାରେ କେବଳ ମୁଁ ହିଁ ଅଛି। କେବଳ ନାହିଁ, ଅନ୍ତରାତ୍ମା ରୂପେ ସମସ୍ତଙ୍କୁ ଶକ୍ତିମାନ କରିଛି। ମାତ୍ର କାହାରି ସୁଖ ଦୁଃଖ ବିକାର ଆଦିରେ ମୁଁ ଲିପ୍ତ ନାହିଁ। ତୁମ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛି ମୁଁ। ତେଣୁ ରଥଯାତ୍ରା ଲାଗି ମୋ କ୍ଷେତ୍ରରେ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରଥଯାତ୍ରା ଦିନଟି ତୁମର ମୋ ପାଖକୁ ଆସିବା ଲାଗି ନୁହେଁ, ମୋତେ ଅନୁଭବ କରିବା ଲାଗି। ମୋ ସୃଷ୍ଟିର ପ୍ରତ୍ୟେକ ବସ୍ତୁକୁ ନିରୀକ୍ଷଣ କର, ଦେଖ ସବୁଠି ଚାଲିଛି ରଥଯାତ୍ରା। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି ସୂର୍ଯ୍ୟଙ୍କର ରଥ, ଗିରିଠାରୁ ସମୁଦ୍ର ପର୍ଯ୍ୟନ୍ତ ଚାଲିଛି ସରିତର ରଥ, ପବନର ରଥ। ତ ପ୍ରତି ମୁହୂର୍ତ୍ତରେ ସମଗ୍ର ସଂସାର ଘୁରୁଛି, ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଛି ତୁମ ଜୀବନର ରଥ। ସୃଷ୍ଟିର ଏହି ମହାନ ରଥଯାତ୍ରାକୁ ନିରୀକ୍ଷଣ କର, ସୃଷ୍ଟିକୁ ଭଲ ପାଅ, ତାର ସମୃଦ୍ଧି ନିମନ୍ତେ ତୁମର ସବୁ ସମୟ ବ୍ୟୟ କର। ତୁମର ମନକୁ କରିଦିଅ ବଡ଼ଦାଣ୍ଡ, ଆଖି ବନ୍ଦ କରି ମନଶ୍ଚକ୍ଷୁରେ ଦର୍ଶନ କରିନିଅ ମୋର ଚକାନେତ୍ରକୁ, ଆଉ ଦେଖ ମୋର ନନ୍ଦିଘୋଷ କେମିତି ଘର ଘର ନାଦ କରି ଗଡ଼ୁଛି ସେଠାରେ।